ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ welcome କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯେହେତୁ ଆଗକୁ ପ୍ରଥମାଷ୍ଟମୀ ଅଛି, ତ ମୁଁ ବାହାରି ଯାଇଛି ଟିକେ ମାର୍କେଟ, ଛୁଆଙ୍କ ପାଇଁ ଟିକେ ନୂଆ ଡ୍ରେସ୍ ନେଇକି ଆସିବି ବୋଲି। ଏଇପଟେ ଛୁଆଙ୍କୁ ପାଠ ପଢ଼ିବାକୁ କହିଥିଲି, ସେମାନେ ହାଏ ହ୍ୟାଲୋ କରିବାରେ ବ୍ୟସ୍ତ ଆଉ ହସିବାରେ ବ୍ୟସ୍ତ, କାରଣ ମୁଁ ବାହାରି ଯାଉଛି ମାର୍କେଟ, ସେମାନେ ପୁରା ଫ୍ରି ଆଉ ହସୁଛନ୍ତି। ଗଲା ପାଠପଢ଼ା ବନ୍ଦ କରିକି ମାର୍କେଟ ବାହାରି ଯାଉଛି ବୋଲି ଏତେ ଖୁସି ଯେ ଆଉ ତାଙ୍କ ମାନେ ଛୁଆଙ୍କର ହସ ଆଉ ବନ୍ଦ ହେଉନି। ତାପରେ ବାହାରି ଗଲି ମାର୍କେଟରେ। ଯାଉ ଯାଉ ଭାବିଲି ଟିକେ କ୍ୟାମେରା ଆଗରେ ଷ୍ଟାଇଲ୍ ମାରିବି। ଦେଖିଲା ବେଳେ ଆଖିରେ ଗୋଟେ କ'ଣ ପଶିଗଲା। ପୁଣି ଯେଉଁ ଶୀତ, ଆଉ କହିବାକୁ ନାହିଁ। ଶୀତରେ ଥରଥର ହେଇ ଆସି ମାର୍କେଟରେ ପହଞ୍ଚିଗଲୁ। ଦେଖିଲୁ, ମାର୍କେଟ ବହୁତ ଗହଳି, ଗାଡ଼ି ଭିତରକୁ ଯିବନି, ତ ଗାଡ଼ି ବାହାରେ ଆମେ ଥୋଇ ଦେଇକି ଗଲୁ ଗୋଟେ ଲାଇଟର୍ କିଣିବା ପାଇଁ। ଲାଇଟର୍ କ'ଣ କିଣିବେ, ଦେଖୁନାହାନ୍ତି ମହାଶୟ କ'ଣ ହାତରେ ଗଡ଼େଇ ସାରିଲେଣି। ଲାଇଟର୍ ନ କିଣି ପୁଣି ଗୋଟେ ଧରିଲେଣି, କ'ଣ ଗୋଟେ ଗୀତ ଫୀତ ଗାଇବେ ବୋଧେ। ଆଉ ସେ କ'ଣ ପଚାରୁଛନ୍ତି ରେଟ୍ କେତେ କ'ଣ। ତାଙ୍କୁ ବୋଧେ ଏଇଟା ପସନ୍ଦ ହେଇଛି, ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଛି। ପଚାରିକି ବୁଝିଲା ବେଳେ ସେଇଟା ହେଉଛି ଗୋଟେ ସାଉଣ୍ଡ ସିଷ୍ଟମ୍, ବ୍ଲୁଟୁଥ୍ କନେକ୍ଟ କଲେ ସେ ଗୀତ, ମାନେ ଗୀତ ବାଜିବ ସେଥିରେ। ଆଉ ଆମ ମହାଶୟ ତ ଗଲା ସେଥିରେ ଗୀତ ଗାଇବେ ବୋଧେ, ସେଇଟାକୁ ଧରିକି ବସିଛନ୍ତି। ସେ ବ୍ଲୁଟୁଥ୍ଟାକୁ ଛାଡ଼ି ଦେଇକି ପୁଣି ଲାଇଟର୍ କିଣିବାରେ ଲାଗିଲେ। ଲାଇଟର୍ଟାକୁ ଦେଖୁଛନ୍ତି ପୁରା ଭଲସେ। ଲାଇଟର୍ କିଣା ସରିଲା ପରେ ପୁଣି ତା ପଛରେ ପଡ଼ିଗଲେ, ବୋଧେ ଗୀତ ଗାଇବେ ଲାଗୁଛି। ହେ ଭଗବାନ, ମାର୍କେଟ ଆସିକି ବି ଏମିତି କିଏ କରନ୍ତି? ଯାହା ହଉ, ତାକୁ ଥୋଇଦେଲେ। ତାପରେ ଆମେ ବାହାରି ଗଲୁ ମାର୍କେଟ କରିବା ପାଇଁ, ମାନେ ଡ୍ରେସ୍ ଦୋକାନକୁ ଯିବୁ ଡ୍ରେସ୍ ଆଣିବା ପାଇଁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଗୁରୁବାର ପୂଜା ପାଇଁ ଧାନ ଗୁଡ଼ାକ ବହୁତ ସୁନ୍ଦର ଭାବରେ ବାନ୍ଧି ଦେଇଛନ୍ତି ଆଉ ହଳଦୀ ପତ୍ର ବି ଥୁଆ ହେଇଛି। ଏଇଠି ଦେଖିଲି ଗୁପଚୁପ୍, ହେଲେ ଆଜି ଗୁରୁବାର ତ ଗୁପଚୁପ୍ ମୁଁ ଖାଇବିନି। ତାପରେ ଚାଲିଗଲୁ ଆମେ ମାର୍କେଟ ଭିତରକୁ, କାରଣ ବହୁତ ଗହଳି, ତ ଚାଲି ଚାଲି ଆମକୁ ଯିବାକୁ ପଡ଼ିଥିଲା। ତ ଆମେ ଆସିକି ଏଇଠି ଲେଡ଼ିଜ୍ କର୍ଣ୍ଣରରେ ପହଞ୍ଚିଗଲୁ। ଲେଡ଼ିଜ୍ କର୍ଣ୍ଣରରେ ବି ଏତେ ଗହଳି ଯେ ଭିତରକୁ ଯାଇ କିଛି ଆଣି ହେଉନି। ତ ମୋତେ ଗୋଟେ ଖାଲି କ୍ରିମ୍ ଦରକାର ଥିଲା, କୋଲ୍ଡ କ୍ରିମ୍। କୋଲ୍ଡ କ୍ରିମ୍ ନେଇକି ପଳେଇ ଆସିଲି। ତାପରେ ଗଲୁ ଡ୍ରେସ୍ ଦୋକାନ ପାଇଁ। ଦେଖିଲୁ, ଏଇ ଦୋକାନଟା ହେଉଛି ଆମର ଚିହ୍ନା ଦୋକାନ। ଏ ଭାଇ ଆମର ବହୁତ ଚିହ୍ନା, ତ ଆମେ ସବୁବେଳେ ଏଇଠି ନେଉ। ବଟ୍ ଆଜି ତାଙ୍କର କ'ଣ କାମ ଅଛି ବୋଲି ସେ ବନ୍ଦ କରିସାରିଲେଣି। ତା ଭିତରେ ମୁଁ ଟିକେ ରିଲ୍ସ କରିଦେଲି। ମୋତେ ତ ଟିକେ ଟାଇମ୍ ମିଳିଲେ ମୁଁ ରିଲ୍ସ କରିଦିଏ। ତାପରେ ଆମର ସପିଂ ସରିଲା। ଡ୍ରେସ୍ କିଣି ସାରିବା ପରେ ମାର୍କେଟରୁ ଆଉ କିଛି ପନିପରିବା ଓ ବାଟରୁ ଦେଖିଲି ଗୁପଚୁପ୍ ଦେଖାଗଲା, ତ ଛୁଆଙ୍କ ପାଇଁ ଟିକେ ଗୁପଚୁପ୍ ନେଇକି ପଳେଇ ଆସିଲି। ଆଉ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ, ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।